ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପାଇଁ ଆସିଲା ଫାଇନାଲ ତାରିଖ। ଏ ତାରିଖରେ ଆସିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା। ଏ ନେଇ ସରକାର କଲେ ବଡ ଘୋଷଣା। ଏଥର ମିଳିବ 10,000 ଟଙ୍କା। ସିଧା ବ୍ୟାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଏଥର ଗୋଟେ ନୁହେଁ, ଏକାଥରକେ ଦୁଇ ଦୁଇଟି କିସ୍ତି ପାଇବେ ସୁଭଦ୍ରା ହିତାଧିକାରୀ ମାନେ। ଏ ନେଇ ସ୍ପଷ୍ଟ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଏଥର ହିତାଧିକାରୀ ମାନଙ୍କୁ ମିଳିବ 10,000 ଟଙ୍କା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ 5,000 ଟଙ୍କା ଏବଂ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ପାଉଛନ୍ତି ହିତାଧିକାରୀ ମାନେ। ଏ ପର୍ଯ୍ୟନ୍ତ ତିନୋଟି କିସ୍ତିରେ 15,000 ଟଙ୍କା ମିଳିସାରିଛି। ଏଥର ମଧ୍ୟ ପୁଣି ଚତୁର୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏ ମଧ୍ୟରେ ସୁଭଦ୍ରା ଯୋଜନା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଗ୍ରହଣ କରାଯାଇ ସାରିଛି। ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟ ସମୟରେ 21 ବର୍ଷ ହୋଇନଥିଲା, ସେମାନେ ଏହି ପର୍ଯ୍ୟାୟ ଆବେଦନ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 6,23,555 ଜଣଙ୍କ ଆବେଦନ ଏବେ ବି ବିଚାରାଧୀନ ରହିଛି। ସରକାର ଗାଇଡଲାଇନ ହିସାବରେ ଏମାନେ ଯୋଗ୍ୟ ବିବେଚିତ ହେଲେ ପାଇବେ ସୁଭଦ୍ରା ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିଥିବା ସୁଭଦ୍ରା ହିତାଧିକାରୀମାନଙ୍କୁ ଏକାବେଳେ ଦୁଇଟି କିସ୍ତି ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଏମାନେ ଏକାବେଳେ ପାଇବେ 10,000 ଟଙ୍କା। ଏହି ନେଇ ଶ୍ରୀମତୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ସୂଚନା। ଆସନ୍ତା ନୂଆ ବର୍ଷରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଏ ନେଇ ଶ୍ରୀମତୀ ପରିଡ଼ା କହିଛନ୍ତି, ନୂଆ ବର୍ଷର ପ୍ରଥମ ସପ୍ତାହରେ ମିଳିବ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏହି କିସ୍ତିରେ ସୁଭଦ୍ରା ଯୋଜନାରେ ଯେଉଁମାନେ ପ୍ରଥମ ଥର ଆବେଦନ କରିଛନ୍ତି, ସେମାନେ ପାଇବେ ଦୁଇଟି କିସ୍ତି ଟଙ୍କା, ଅର୍ଥାତ୍ 10,000 ଟଙ୍କା। କିନ୍ତୁ ଯେଉଁମାନେ ସୁଭଦ୍ରା ଯୋଜନାରେ ସମସ୍ତ କିସ୍ତି, ଅର୍ଥାତ୍ ସୁଭଦ୍ରାରେ ମିଳିଥିବା ତିନୋଟି କିସ୍ତିରେ 15,000 ଟଙ୍କା ପାଇଛନ୍ତି, ସେମାନେ ଏଥର 5,000 ଟଙ୍କା ପାଇବେ। ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନାରେ ଯେଉଁମାନେ ବାଦ୍ ପଡ଼ିଥିଲେ, ସେମାନଙ୍କ କ୍ଷେତ୍ର ପରିଦର୍ଶନ କରାଯାଉଛି। ସୁଭଦ୍ରା ଯୋଜନାରେ ଏ ପର୍ଯ୍ୟନ୍ତ ପ୍ରାୟ 17 ଲକ୍ଷ ହିତାଧିକାରୀମାନଙ୍କୁ ସାମିଲ କରାଯାଇଛି। ଏମାନେ ମଧ୍ୟ ଆସନ୍ତା ନୂଆବର୍ଷରେ ପାଇବେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଅନେକ ହିତାଧିକାରୀମାନେ ବାଦ୍ ପଡ଼ିଛନ୍ତି ସୁଭଦ୍ରା ଯୋଜନାରୁ। ସେମାନଙ୍କ ମଧ୍ୟରେ ଚାରିଚକିଆ ଯାନ କିଣିଥିବା ମହିଳା, ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିଥିବା ମହିଳା, 18,000 ଟଙ୍କା ବୃତ୍ତି ପାଉଥିବା ଛାତ୍ରୀମାନେ ବାଦ୍ ପଡ଼ିଛନ୍ତି। ଯେଉଁ ହିତାଧିକାରୀ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ ଓ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, କିମ୍ବା ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି କିନ୍ତୁ ତୃତୀୟ କିସ୍ତିରେ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଏହି ପର୍ଯ୍ୟାୟରେ ମିଳିବ 10,000 ଟଙ୍କା। ଏ ନେଇ ସ୍ପଷ୍ଟ କରି ରଖିଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଆସନ୍ତା ନୂଆବର୍ଷ, ଅର୍ଥାତ୍ ଜାନୁଆରୀ ମାସର ପ୍ରଥମ ସପ୍ତାହରେ ମିଳିବ ଚତୁର୍ଥ କିସ୍ତି ଟଙ୍କା। ଏହା ପୂର୍ବରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଏନାବୁଲ ଅଛି କି ନାହିଁ, ଚେକ୍ କରିଦିଅନ୍ତୁ। ନଚେତ୍ ଆପଣଙ୍କ ଟଙ୍କା ମଧ୍ୟ ଅଟକି ଯାଇପାରେ।